ତେସ୍ କରି ନୂଆଖାଇ ପରେ ପରେ ପଶ୍ଚିମ ଓଡ଼ିଶାରେ ଧାନ ଅମଳ ଆମର ସଂଗ୍ରହ ଆରମ୍ଭ ହୋଇଯାଇଥାଏ। ଆଉ ଯେତେବେଳେ ଚାଷୀମାନେ ଧାନର ଟୋକନ ପାଇଁ ରେଜିଷ୍ଟ୍ରେସନ କରିଥାନ୍ତି ସେତେବେଳେ ସେମାନେ ଦେଇଥାନ୍ତି ଗୋଟେ ଅପସନ୍ ଥାଏ ଯେ ଏଥର ମଧ୍ୟ ଜଣାପଡ଼ୁଛି ଯାହା ଯେ ସେମାନେ ନଭେମ୍ବର ଫାର୍ଷ୍ଟ ୱିକ୍ରୁ ଧାନ ଅମଳ ହୋଇଯିବ ବୋଲିକରି ଦେଇଥିଲେ। ତ ଏଥର ବମ୍ଫର ଧାନ ବି ଯାହା କୃଷି ବିଭାଗର ସୂଚନା ଅଛି ଯେ ହେବ। ତ ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଅନୁରୋଧ କରିଛି ଯେ ଆପଣ ନଭେମ୍ବର 15 ତାରିଖ ସୁଦ୍ଧା ପଶ୍ଚିମ ଓଡ଼ିଶାର ସବୁ ମଣ୍ଡି ଧାନ ଖୋଲାଯାଉ ଏବଂ ଚାଷୀଙ୍କଠାରୁ ଧାନ କିଣାଯାଉ। କାରଣ ଆପଣ ଏବେ ଦେଖିବେ ଗାଁ ଗାଁରେ ଧାନ ଯେହେତୁ ଅମଳ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ଗାଁ ଗାଁରେ ଏବେ ଧାନର ଯେଉଁମାନେ ଡିଲର ଏବଂ ଅସାଧୁ ମିଲର ସମସ୍ତେ ମିଶିକିରି ଚାଷୀଙ୍କଠୁ 1500-1200 ଟଙ୍କାରେ ଧାନ ପର୍ କ୍ୱିଣ୍ଟାଲ କିଣିବା ଆରମ୍ଭ କରିଦେଲେଣି। ତ ମୋର ସରକାରଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଅନୁରୋଧ ଡିମାଣ୍ଡ ରହିବ ଜଲ୍ଦି ମଣ୍ଡି ଖୋଲାଯାଉ 15 ତାରିଖ ସୁଦ୍ଧା ଏବଂ ଚାଷୀ ଯାହା ଧାନ ଉତ୍ପାଦନ କରୁଛନ୍ତି ଆପଣ ଏ ସ୍ଲାବ ଯେଉଁ ଅଛି ଯେ 13 କ୍ୱିଣ୍ଟାଲ ନନ୍ ଇରିଗେଟେଡ଼ରୁ 19 କ୍ୱିଣ୍ଟାଲ ଇରିଗେଟେଡ଼ରୁ ଆକୁ ଉଠାଇ ଦିଅନ୍ତୁ ଏବଂ ଯାହା ଧାନ ଆପଣ ଉତ୍ପାଦନ ହେଉଛି ତାକୁ ସମସ୍ତ ଧାନକୁ କିଣିବା ପାଇଁ ମୁଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।